ও আবা ও আজা বাদুনে জু দোহনা যিশু পাবা দহনা যিশু পাদা যীଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଅମୀର ଦିଗାଲ ଆଉ ଏଇ ଗୀତକୁ ମୁଁ ନିଜେ ଲେଖିଅଛି ଏବଂ କମ୍ପୋଜ କରିଅଛି। ଆଉ ଏଇ ଗୀତକୁ ଗାଇଛନ୍ତି ଆମମାନଙ୍କର ଫାଦର ସାମନ୍ତ ନାୟକ। ଏଇ ଗୀତକୁ ଆମେ ଏକ ନାଚ ମାଧ୍ୟମରେ ପ୍ରସ୍ତୁତ କରିଅଛୁ ଆଉ ଖୁବ୍ ଶୀଘ୍ର ଏହି ଗୀତ ରିଲିଜ୍ ହେବାକୁ ଯାଉଅଛି। ଏଣୁ ବିଶେଷ କରି ଆପଣମାନଙ୍କର ସହଯୋଗ ଏବଂ ବିଶେଷ କରି ଆପଣମାନେ ଏହି ଗୀତକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଯେପରି ନୂଆ ନୂଆ ଗୀତ ଆମମାନେ ବାହାର କରିପାରିବୁ ଏବଂ ଏହି ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିପାରିବୁ, ସେଥିପାଇଁ ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଅଛି। ଧନ୍ୟବାଦ।